ମିନି ଜିକେ କ୍ଲାସ୍ର ଆଉ ଏକ ମଜା ଓ କୁତୁକୁତିଆ ପ୍ରଶ୍ନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର ଏକ, ସେ କିଏ ଯେ ଦିଲରେ ଅଛି, ମନରେ ଅଛି, କିନ୍ତୁ ଧଡ଼କନରେ ନାହିଁ। ଉତ୍ତର, ଅମୀର ଖାନ। କାରଣ ଦିଲ ଓ ମନ ଏଇ ଦୁଇଟି ଫିଲ୍ମରେ ଅମୀର ଖାନ ଅଛନ୍ତି, କିନ୍ତୁ ଧଡ଼କନରେ ନାହାନ୍ତି। ପ୍ରଶ୍ନ ନମ୍ବର ଦୁଇ, କେଉଁ ଜିନିଷ ଯାହା ପୁରୁଷମାନେ ଲୁଚେଇକି ଚାଲନ୍ତି, କିନ୍ତୁ ସ୍ତ୍ରୀ ଲୋକମାନେ ଦେଖେଇକି ଚାଲନ୍ତି। ଉତ୍ତର, ପର୍ସ। ପ୍ରଶ୍ନ ନମ୍ବର ତିନି, ଦିନରେ କାମ ନ କରି କିଏ ମଜୁରୀ ପାଏ? ଉତ୍ତର, ରାତ୍ରି ଜଗୁଆଳି। ପ୍ରଶ୍ନ ନମ୍ବର ଚାରି, କେଉଁ ଜୀବର ହୃଦୟ ଏକ ମିନିଟରେ ହଜାରେ ଥର ଧକ୍ ଧକ୍ ହୁଏ? ଉତ୍ତର, ଝିଟିପିଟି। ପ୍ରଶ୍ନ ନମ୍ବର ପାଞ୍ଚ, କୁକୁର କାହିଁକି ଲାଙ୍ଗୁଡ଼ ହଲାଇଥାଏ? କାହିଁକି ନା ଲାଙ୍ଗୁଡ଼ କୁକୁରକୁ ହଲାଇ ପାରିବନି। ପ୍ରଶ୍ନ ନମ୍ବର ଛଅ, ଏମିତି କେଉଁ ପ୍ରାଣୀ ଅଛି ଯିଏ ଉଭୟ କ୍ଷୀର ଓ ଅଣ୍ଡା ଦେଇଥାଏ? ଉତ୍ତର, ପ୍ଲାଟିପସ୍। ପ୍ରଶ୍ନ ନମ୍ବର ସାତ, କେଉଁ ଜୀବର ଆୟୁଷ ପାଞ୍ଚ ମିନିଟ୍? ଉତ୍ତର, ମେ ଫ୍ଲାଏ ନାମକ ଜୀବର। ପ୍ରଶ୍ନ ନମ୍ବର ଆଠ, କେଉଁ ଡ୍ରେସ୍ ପିନ୍ଧି ହୁଏ ନାହିଁ? ଉତ୍ତର, ଆଡ୍ରେସ୍। ପ୍ରଶ୍ନ ନମ୍ବର ନଅ, ଏମିତି କେଉଁ ଶବ୍ଦ ଅଛି ଯାହାକୁ ଜଣେ କୁଆଁରୀ ଝିଅ କହିପାରେ ନାହିଁ? ଏହି ପ୍ରଶ୍ନଟି ଭାଗ ଆଠରେ ଆମେ ପଚାରିଥିଲେ। ଉତ୍ତର, ମୋ ଶାଶୁ ଶ୍ୱଶୁର। ପ୍ରଶ୍ନ ନମ୍ବର ଦଶ, ତାହା କ'ଣ ଯାହା ଆମେ ଅନ୍ୟମାନଙ୍କର ଦେଖିପାରୁ, କିନ୍ତୁ ନିଜର ଦେଖିପାରୁନାହିଁ? ଉତ୍ତରଟିକୁ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ଭାଗ ଦଶରେ ଜାଣିବା।